ଆମେରିକାର ମହାକାଶ ଗବେଷଣା ସଂସ୍ଥାକୁ ମିଳିଛି ଆଉ ଏକ ଐତିହାସିକ ସଫଳତା। ନାସାର ଅନ୍ତରୀକ୍ଷ ଯାନ ସୂର୍ଯ୍ୟକୁ ସ୍ପର୍ଶ କରିଛି। ଏହା ଏଭଳି ଏକ ବିରଳ ଏବଂ ବିଶାଳ ଅନୁଭୂତି ଯାହା ଆଗରୁ କେହି ହାସଲ କରିପାରିନଥିଲେ, ଯାହା ବିଜ୍ଞାନ ଯୁଗରେ ଆଜି ଯାଏଁ ବି ସମ୍ଭବ ହୋଇପାରିନଥିଲା। ସୂର୍ଯ୍ୟଙ୍କର କିରଣ ନିକଟକୁ ଯିବା ମଧ୍ୟ ଏକ ଅସମ୍ଭବ ବ୍ୟାପାର ରହିଥିଲା। ନାସାର ମହାକାଶଯାନ ପାର୍କର ସୋଲାର ପ୍ରୋବ ଏହି ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛି। ସୂର୍ଯ୍ୟଙ୍କର କିରଣକୁ ଏହି ମହାକାଶଯାନ ଛୁଇଁବାରେ ସଫଳ ହୋଇଛି। 20 ଲକ୍ଷ ଡିଗ୍ରୀ ତାପମାତ୍ରାରେ ତିଷ୍ଠି ରହିବା ଏବଂ ପୂର୍ବରୁ ସ୍ଥିର ହୋଇଥିବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା କିଛି କମ୍ କଥା ନୁହେଁ। ମହାକାଶ ଗବେଷଣା କ୍ଷେତ୍ରରେ ଏହା ଏକ ବଡ଼ ସଫଳତା। ପାର୍କର ସୋଲାର ପ୍ରୋବ ଗତ 28 ଏପ୍ରିଲରେ ସୂର୍ଯ୍ୟଙ୍କର ଉପର ବାୟୁମଣ୍ଡଳରେ ପ୍ରବେଶ କରିଥିଲା। ଏହାପରେ ଅଗ୍ନିପିଣ୍ଡୁଳାରେ ଥିବା କଣିକା ଏବଂ ଚୁମ୍ବକୀୟ କ୍ଷେତ୍ରର ନମୁନା ପ୍ରେରଣ କରିଥିଲା। ଆମେରିକାର ଜିଓ ଫିଜିକାଲ ୟୁନିୟନ ବୈଠକରେ ଏହି ସଫଳତା ସମ୍ପର୍କରେ ଘୋଷଣା କରାଯାଇଛି। 2018 ମସିହାରେ ସୋଲାର ପାର୍କର ପ୍ରୋବକୁ ମହାକାଶକୁ ପଠାଯାଇଥିଲା। ପାର୍କର ସୋଲାର ପ୍ରୋବ ଏହା ଯାତ୍ରାରେ 3 ଥର ସୂର୍ଯ୍ୟଙ୍କର କିରଣକୁ ସ୍ପର୍ଶ କରିବାରେ ସଫଳ ହୋଇଥିଲା। ଏହି ସମୟରେ ଏହାର ବେଗ ସେକେଣ୍ଡ ପ୍ରତି 100 କିଲୋମିଟର ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।